ବୋଧେ ଏଇଟା ଖରାପ ବାଲାଙ୍କ କ୍ୱାର୍ଟର, ସ୍ୱାମୀ ସ୍ତ୍ରୀ ବସିକି ଚା ପିଇବେ ଯାହା ଲାଗୁଛି ସେଇଆ। ଚୁପକିନା ଯିବା, ଲୁଚିକି ଖେଳିବା, ହେଲା କେହି ଜାଣିପାରିବେନି ତମେ ଆଉ ମୁଁ। ଗୋଟେ ମାରି ମୁଁ ଜିତିଛି, କାରଣ ଗୋଟେ ମାରିଲାନି ସେ ହଉଛି ଆମେ। ତ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନବ କୁମାର, ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନା କ'ଣ କହୁଛନ୍ତି? ତ ଦେଖିଲେ ତ ବଗିଚାଟା କେତେ ସୁନ୍ଦର ହେଇଥିଲା। ତ କିଛି ଫଟୋ ଯେଉଁଟାକି ଆମେ ଉଠେଇଛୁ ତାହା ଆପଣ ମୋ ଇନଷ୍ଟାଗ୍ରାମ୍ ଆଇଡ଼ିରେ ପାଇଯିବେ, ଯେଉଁଟାକି ତଳେ ଲେଖା ହେଇଛି, ଦେଖନ୍ତୁ। ତ ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଫଟୋ ତ ଉଠା ସରିଯାଇଛି, ଫଟୋ ଉଠା ସରିଯାଇଛି। ଯେଉଁ ଜାଗାଟିକୁ ଯାଉଛୁ, ଛୋଟ ପାର୍କଟା ଭଲ ହେଇଛି, କାଳେ ପୁରା ଜଙ୍ଗଲ ତଳେ ପାର୍କଟା ହେଇଛି। ତ ଏବେ ହେଇଛି 3:30, ତ ଚାଲନ୍ତୁ ବାହାରି ଯିବା। ମାନେ ଆମେ ଥିଲୁ ସେତେବେଳେ, ଦେଖନ୍ତୁ ସେଇଠି ଫଟୋ ଫଟୋ କ୍ଲିକ୍ କରିକି, ଏଇଟା ଆମ ମେନ୍ ରୋଡ଼୍ଟା, ମେନ୍ ରୋଡ଼୍ ଆଗକୁ ଅଛି। ତ ଫଟୋ ଫଟୋ କ୍ଲିକ୍ କରିଦେଲୁ, ଏବେ ଆଗେଇବୁ କେଉଁଠି ଯା? ବାୟୋମେଟ୍ରିକ୍ ପାର୍କ ନା କ'ଣ ସେଇଟା? ବାୟୋମେଟ୍ରିକ୍ ପାର୍କ ମାନେ ଟମକାରେ ନୂଆ ପାର୍କଟେ ହେଇଛି, ଯେଉଁଟାକି ବାୟୋମେଟ୍ରିକ୍ ଆଉ କ'ଣ ହେଇଛି, ବାୟୋମେଟ୍ରିକ୍। ପାର୍କ କଥା ଆପଣମାନଙ୍କୁ କହୁଥିଲି, ସେଇ ପାର୍କ ସାମ୍ନାରେ ମୁଁ ଆସି ଆଜି ପହଞ୍ଚି ଯାଇଛି। ତ ଚାଲନ୍ତୁ ଏବେ ଏକ୍ସପ୍ଲୋର୍ କରିବା। ପୁରା ପାହାଡ଼ ତଳେ ପାର୍କଟିକୁ ବନେଇଛନ୍ତି, ଏଇଟା ଏ ପାର୍କଟି ବନେଇଛି ଫରେଷ୍ଟ ଡିପାର୍ଟମେଣ୍ଟ, ଯେଉଁଟାକି ବହୁତ ସୁନ୍ଦର ହେଇଛି। ତ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏବେ ତ ଫ୍ରିରେ ଚାଲିଛି, ପାହାଡ଼ ତଳେ ପୁରା ପାର୍କଟି। ଏ ପାର୍କର ହେଲା ଖାସିୟତ ଦେଖନ୍ତୁ, ମାନେ ସବୁ ଗୋଟେ ଜାଗାକୁ ଆସିକି ସେ ପାହାଡ଼ର ବି ଭ୍ୟୁ ଏନ୍ଜୟ କରିପାରିବ, ଏଣ୍ଡ ହେଉଛି ପାର୍କକୁ ବି ଏନ୍ଜୟ କରିପାରିବ। ମାନେ ଯାହା ହଉ, ଗୋଟିଏ ଭଲ କାମ କରିଛି ଫରେଷ୍ଟ ଡିପାର୍ଟମେଣ୍ଟ, ଯେଉଁଟାକି ପାହାଡ଼ ତଳେ ପୁରା ପାର୍କଟିକୁ ବନେଇକି ରଖିଛି। ପୁରା ବହୁତ ଭଲ ଲାଗୁଛି, ଟିକେ ନୁହଁ ଅଧେ ନୁହଁ, ବହୁତ ଭଲ ଲାଗୁଛି। ଆଗକୁ ଆହୁରି ଡେଭଲପିଂ କାମ ଚାଲିଛି ପାର୍କର, ତ ସେଇଟା ସେପଟେ ରହିଲା। ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଆ ସେପଟେ କ'ଣ ଗୋଟେ ଅଛି, ମାନେ ଘର ଉପରେ ପୁରା ଗଛ ଲଗେଇ ଦେଇଛନ୍ତି ନା, ଆକ୍ଚୁଆଲି ସେଇଟା ବସିବା ପାଇଁ। ଆ ଡିଜାଇନ୍ ସୁନ୍ଦର ଦେଖାଯାଉଛି, ଡିଜାଇନ୍ ଘରଟା। ହଁ ଚାଲ ଚାଲ ବୁଲିକି ଆସିବା, ଦେଖନ୍ତୁ ଦୂର ଗୋଟେ। ହଁ ଫିଲ୍ମ ସୁଟିଂ ସେଟ୍ ଭଳିଆ ଲାଗୁଛି ପୁରା। ତ ମୋତେ ତ ଲାଗୁଛି ମୁଁ ଏଇଠି ଫିଲ୍ମ ସୁଟିଂ ଆସିକି କରିବି, ଏଇଟା ହବ ନା। ଦେଖ ଏଇଠି ନା ଫଟୋ ସୁଟ୍ କରିବା, ସେ ଘରଟା ଦେଖନ୍ତୁ ଯେଉଁ ଦୂରରୁ କହିଥିଲି କେମିତି ଲାଗୁଛି। ମସ୍ତ, ବୋଧେ ଏଇଟା ଫରେଷ୍ଟ ବାଲାଙ୍କ କ୍ୱାର୍ଟର, ସ୍ୱାମୀ ସ୍ତ୍ରୀ ବସିକି ଚା ପିଇବେ ଯାହା ଲାଗୁଛି ସେଇଆ। ସେଇଠି ଆମ ଶିବୁ ବସିଛନ୍ତି କି ନାହିଁ, ଯିଏ ବି ଆସିଲା ଧର ରିଜର୍ଟ ହଉ, ଏଇଟା ଯାହା ବି ବନାନ୍ତୁ, ମାନେ ସେ ହେଲା ଭ୍ୟୁଟା ସିଏ ନେଇ ପାଇଲାନି। ମାନେ ଏଠି କ'ଣ, ମାନେ ଆମେ ହଉଛି ବସିବୁ କ'ଣ, ତା ମୁହଁ ଦେଖାଦୁଖି ହବୁ କି ନାହିଁ? ଆରେ ଆସିଛୁ ମାନେ ଜଙ୍ଗଲ ଏରିଆକୁ, ପାହାଡ଼ ଦେଖିବୁ କି ନାହିଁ? ଇଞ୍ଜିନିୟର ଯଦି ଏଇ ସଟ୍ଟା ଆମର ସେପଟ ସାଇଡ଼ରେ ରଖିଥାନ୍ତା, ପାହାଡ଼କୁ ମାନେ ଦର୍ଶେଇଥାନ୍ତା, ତ ମାନେ କୁହନ୍ତୁନି ଯେତେ ଟଙ୍କା ଆପଣ କରନ୍ତୁ ବଢ଼ିଆ ଲାଗିଥାନ୍ତା ଭ୍ୟୁ। ହଁ ସେଇଟା ଦେଖନ୍ତୁ, ସେଇ ଜିନିଷଟା ଶିଖି ଦେଉଛି, ମାନେ ଦେଖନ୍ତୁ ଏଇଟା ଆରପଟେ ହେଇଥାନ୍ତା, ଏଇ ଜିନିଷଟା ନଥାନ୍ତା ତାହେଲେ ବଢ଼ିଆ ଲାଗିଥାନ୍ତା। ମାନେ ଭ୍ୟୁଟା ଜଣେ ନେଇପାରିବୁ, ପାହାଡ଼ଟା ଦେଖିପାରିବନି ଆଉ, ସେଇଟା ହେଲା କଥା। ତ ଆଜ୍ଞା ଯେଉଁ ଇଞ୍ଜିନିୟର କରିଛନ୍ତି ଏଇଟା ଭୁଲ କରିଛନ୍ତି, ମୁଁ କହିଲି। ଜାଗାଟା କିନ୍ତୁ ମସ୍ତ ହେଇଛି, ଅସମ୍ ପ୍ଲେସ୍ ନା କ'ଣ କହୁଛୁ? ଅସମ୍ ପ୍ଲେସ୍, ମୁଖ୍ୟ ଆକର୍ଷଣ ଆଜ୍ଞା ପାହାଡ଼, ପାହାଡ଼ ଯୁଆଡ଼ ନେଲେ ପାହାଡ଼ ସୁନ୍ଦର ଲାଗୁଛି। ଖାଲି ସନ୍ଧ୍ୟା ହେଇଯିବ, ଚା କପ୍ଟେ ଓ ତା ସହିତ ବିସ୍କୁଟ, ମଜା ଆସିଯିବ, ମଜା ଆସିଯିବ। ତା ସହିତ ସନ୍ସେଟ୍ଟା ଦେଖି ଦେଇଛି ଆଜ୍ଞା, ଚା ସିପ୍ଟା ଯେଉଁ ନେବେ ଆଜ୍ଞା, ଆଉ କ'ଣ କହିବି, ସନ୍ସେଟ୍ ହବାକୁ ଯାଉଛି।
କିନ୍ତୁ ତା ପୂର୍ବରୁ ଆମେ ପଳେଇଥିବୁ, କାରଣ ଆଉ ଗୋଟେ ଜାଗାରେ ସନସେଟ୍ ଦେଖିବୁ ଭାବୁଛୁ। ସବୁଆଡେ ବୁଲି ବୁଲି ଥକିବୁ, ଲାଷ୍ଟରେ ଚିଲଡ୍ରେନ୍ ପାର୍କରେ ଲୋକ ଅଛନ୍ତି, ଭଲ ଲାଗିଲା ଟିକେ ଚିଲଡ୍ରେନ୍ ପାର୍କ, ବହୁତ ଭଲ ଲାଗିଲା। ଚିଲଡ୍ରେନ୍ ପାର୍କ ପଶିବା ଟିକେ ଦୋଳିଟା ଠିକ ଅଛି, ସେଇ ଦୋଳିଟା ଦେଖ, ସେଇ ଦୋଳିଟା ହାତୀ ଅଛନ୍ତି ଶଳା, ଓ ମେନ୍ ଜାଗାଟା ଏଇଠି ଆଉ ହେରି, ମାନେ ଏଇଟା ପୁରା ପାହାଡ଼ର ପାଖରେ, ଆହୁରି ବଢ଼ିଆ ଲାଗୁଛି ପୁରା ଠିକ ହାତୀଙ୍କ ସହିତ। ମୁଁ ବାଘ ବି ଅଛନ୍ତି, କିଏ ନା କ'ଣ କିଏ ଜାଣି, ଛୁଆଟାକୁ ଚୋରି କରି, ଛୁଆଟାକୁ ଚୋରି କରିବା ଭାବ, ଚାଲ ଚାଲ ଏବେ ଦୋଳି ଖେଳିବା, ଆଇ ଶୀଘ୍ର ବୁଲତେ ଯିବା ନା, ମୋତେ କହିଲେ ହବ ବୁଲତେ ଖାଇତେ ଆମ ଏଇଟା କୁହା ଆଜ୍ଞା, ଚୁପକିନା ଯିବା ଲୁଚିକି ଖେଳିବା ହେଲା, କେହି ଜାଣିପାରିବେନି ତମେ ଆଉ ମୁଁ। କେତେ ମଜା ଲାଗିଲା ତୁମେ ଜାଣିଛୁ, ଏଠି ଦେଖିପାରୁଛ ପୁଲ୍ ଅପ୍ ପାଇଁ ବନା ହେଇଛି ଯୋଉଟାକି ପୁଲ୍ ଅପ୍ ବାର, ସେ ପୁଲ୍ ଅପ୍ ଟିକେ ମାରିବା, ପୁଲ୍ ଅପ୍ ମାରିବା, ଏଇ ଯୋଉ ପୁଲ୍ ଅପ୍ ଅଛି ମାରିକି ଗୋଟେ ପୁଲ୍ ଅପ୍ କ'ଣ ସୃଷ୍ଟି କରିଦେବା, ଠିକ୍ ଅଛି ସେତେବେଳେ ମାରିଯା, ଇଏ ଫାଷ୍ଟ ଟାଇମ୍ ମାରିଥିଲି ତାକୁ ମୁଁ ମାରିବି, ଠିକ୍ ଅଛି କ'ଣ କରିବା। ମାରିନୁ ପୁରା, ଯଦି ଗୋଟେ ମାରି ମୁଁ ଜିତିଯିବି, ସେ କାରଣ ଗୋଟେ ମାରିଲାନି, ସେଇଠି ଏବେ ସନସେଟ୍ ହଉଛି, ତ ଏଇ ଟାଙ୍କି ଉପରକୁ ଚଢ଼ିକି ଏବେ ସନସେଟ୍ଟା ଟିକେ ଏନ୍ଜୟ କରିବାକୁ ଯାଉଛୁ, ସେ ଗଲାନି ଠିକ୍ ଅଛି ଚାଲ। ନେଚର ଲଭର ମାନଙ୍କ ପାଇଁ ତ ଆଜ୍ଞା ଇଏ ଗୋଟେ ଜନ୍ମତର ମୋମେଣ୍ଟ, ପୁରା ପୁରା ତ ପିକ୍କୁ ଯାଇକି ସନସେଟ୍ ଦେଖିବାର ଅଛି, ଚାଲ ଭାଇ ସନସେଟ୍ ହେଉଛି ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ସନସେଟ୍ ଦେଖନ୍ତୁ ଆଜ୍ଞା, ବ୍ୟୁଟିଫୁଲ ପୁରା 360 ଦେଖୁଛି ଆପଣ, ସେଇଟା କ'ଣ ସେଇଟା ଫ୍ୟାକ୍ଟ୍ରି ଗୋଟେ ସେଇଠି ଜୟ ଜଗନ୍ନାଥ। ତ ଯାହା ବି ପ୍ଲାନ୍ କରିଥିଲୁ ରେମାଳ ଡ୍ୟାମ୍ରେ ଆମେ ସନସେଟ୍ ପଏଣ୍ଟକୁ ରଖିବୁ ବୋଲି, ମାନେ ଆମେ ଦେଖିବୁ ବୋଲି, କିନ୍ତୁ ତାହା ପ୍ଲାନ୍ ସହିତ ଚାଲିପାରିଲାନି। ତ କିଛି ସମୟ ପୂର୍ବରୁ ଆପଣ ଗୋଟେ ସନସେଟ୍ ଦେଖିଲେ ଯେଉଁଟାକି ବହୁତ ସୁନ୍ଦର ହେଇଥିଲା, ତ ଏବେ ରେମାଳ ଡ୍ୟାମ୍ରେ ପଶିବାର କାରଣ ଏଇଟା ଆମ ପରମ୍ପରା, ବ୍ୟକ୍ତିଗତ ପରମ୍ପରା, ଟିକେ ନ ପଶିଲେ ବା ଟିକେ ରେମାଳ ଡ୍ୟାମ୍ରେ ନ ମୁହଁ ମାରିଲେ ଆମକୁ ଜମା ଭଲ ଲାଗେନି। ସେଇ ରାସ୍ତା ଦେଇକି ଯାଉଥିବୁ, ଯଦି ରେମାଳ ଡ୍ୟାମ୍ରେ ନ ପଶିବୁ ତାହେଲେ ଆମେ କ'ଣ ପିଲା। ତ ଏହା ହେଲା କଥା, ଯଦି ଭିଡ଼ିଓଟି ଆପଣମାନେ ଏତିକି ଯାଏ ଦେଖିଲେଣି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସି ୟୁ।